ଦେଖନ୍ତୁ ଅନ୍ୟ ଘରେ ତାଲା ପକାଇ ଘର ନିଲାମ ପାଇଁ ପୋଷ୍ଟର ମାରିଥିବା ଅଚ୍ୟୁତ ରାଜପୁରର ଏସ୍ଏଚ୍ଜି ସଦସ୍ୟ କିପରି ହୋହାଲ୍ଲା କରୁଛନ୍ତି। ମାନୁଛନ୍ତି ଯେ ଗ୍ରୁପରୁ ଲୋନ୍ ନେଇଥିବା ମିନତୀପ ଘରକୁ ନିଲାମ ପାଇଁ ସେମାନେ ପୋଷ୍ଟର ମାରିଛନ୍ତି। ଏକଥା ବି କହୁଛନ୍ତି ବିନା କାଗଜ ପତ୍ରରେ ହାତ ଉଧାରି ଋଣ ଦେଇଛନ୍ତି। ଭୁଲ କରିଥିଲେ ଜେଲରେ ପୁରାଇ ଦେବାକୁ ବି ଆହ୍ୱାନ କରୁଛନ୍ତି। ସବୁ ବେଆଇନ କାମ କରିବି ଉତ୍ପାତ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟ। ଯଦି ଜଣକୁ ଜଣେ ଆପଣଙ୍କୁ ଆସିକି କହିବ ତାଲା ପକେଇ ଦିଅ, ଆପଣ ଜଣଙ୍କ ଘରେ ତାଲା ପକେଇ ଦେବେ? ପକେଇ ଦେଇଛୁ, ତାଲା ପକେଇ ଦେଇଛୁ। ଏକ ବ୍ୟବସ୍ଥା ଆପଣ ହାତକୁ ନେଇଯିବେ ଜଣଙ୍କ ଘରେ, ଆମେ ଜେଲ ନିଅନ୍ତୁ। ମାତ୍ର ଆଇନ ଦେଖି ସମୟ ଦେଖିକି ନିଅନ୍ତୁ ଆଉ ଆଇନ କରିକି ନିଅନ୍ତୁ। ତେବେ ବିଡମ୍ବନା ହେଉଛି ପୋଲିସ ସବୁ ଜାଣିବି ଚୁପ ରହିଛି। ବେଘର ହୋଇଥିବା ମିନତୀ ଥାନାରେ ଅଭିଯୋଗ କରିବା ପରେ ଥାନା ବାବୁ ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖି ନିରବ ରହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଘର ବନ୍ଧା ରଖି ଲୋନ୍ ଦେବାକୁ ଏସ୍ଏଚ୍ଜି ଗ୍ରୁପକୁ କ୍ଷମତା ଦେଲା କି? ଜଣଙ୍କ ଘରେ ତାଲା ପକାଇ ନିଲାମ ପାଇଁ ପୋଷ୍ଟର ମାରିବାର ସାହସ କୋଉଠୁ ପାଇଲେ ଏହି ଏସ୍ଏଚ୍ଜି ଗ୍ରୁପ? ଏ ପ୍ରଶ୍ନ ପଚାରିଲେ ଶୁଣନ୍ତୁ କେମିତି ଉତ୍ତର ରଖୁଛନ୍ତି ଗ୍ରୁପର ସଦସ୍ୟ। ବର୍ତ୍ତମାନ ତା ଘର 13 ଲକ୍ଷ ସେ ନିଜେ ରେଡ୍ କଲା, ଆମକୁ ଡାକିଲା, ଆମେ ସମସ୍ତେ ଗଲୁ ଗାଁରେ। ସେ ରେଡ୍ କଲା ଯେ 13 ଲକ୍ଷ, ମାନେ ଅନ୍ୟ ବ୍ୟକ୍ତିକି ରେଡ୍ କଲା। ତାପରେ ସେ ଅନ୍ୟ ବ୍ୟକ୍ତି 13 ଲକ୍ଷ ସେ ମା 13 ଲକ୍ଷକୁ ମା 13 ଲକ୍ଷକୁ ରାଜି ହେଲେ। ରାଜି ହେଲେ ସେ ଆମକୁ କହିଲେ ଦେଖ ଯଦି 13 ଲକ୍ଷଠୁ ଅଧିକ ହବ ତାହେଲେ ସେ ବିକ୍ରି କରିବ ମିନି ଦେବି, ମିନି ଦେବି ବିକ୍ରି କରି ତମକୁ ଟଙ୍କା ବୈଠ କରିବ। ନାଇଁ ଯଦି କମ୍ ହେଲା ତାହେଲେ 13 ଲକ୍ଷ ଟଙ୍କା ଗ୍ରୁପ ନାଁରେ ସେ ଘରଟା ଦେଇଦେବ, ତମେ 13 ଲକ୍ଷ ଟଙ୍କା ରଖିବ ତା ଘର। ପୋଲିସ ଯେତେବେଳେ ଗାଁର ମିନତୀ ପରିଡ଼ା ଓ ତାଙ୍କ ମା ସୁଷମାଙ୍କ ଘରକୁ ନିଜ ଦଖଲକୁ ନେଇଛନ୍ତି ଏସ୍ଏଚ୍ଜି ଗ୍ରୁପ, ପୋଲିସ ପାଖରୁ ନ୍ୟାୟ ନ ପାଇ ଭୁବନେଶ୍ୱରରେ ସମ୍ପର୍କୀୟ ଘରେ ଏବେ ମୁଣ୍ଡ ଗୁଜିଛନ୍ତି ମିନତୀ ଓ ତାଙ୍କ ମା। ମହିଳାଙ୍କୁ ସଶକ୍ତ କରିବା ସହ ଆତ୍ମନିର୍ଭର କରିବା ଲକ୍ଷ୍ୟରେ ମିଶନ ଶକ୍ତି ଅଧୀନରେ କାମ କରୁଛି 8 ଲକ୍ଷ ଏସ୍ଏଚ୍ଜି ଗ୍ରୁପ। ତେବେ ଅନେକ ସ୍ଥାନରେ ବାଣପୁର ପରି ଏମାନେ ଲୋନ୍ ଦେଇ ଜୁଲମ କରୁଥିବା ଅଭିଯୋଗ ହେଉଛି। ଗତ ଅଗଷ୍ଟ ମାସରେ ଭଦ୍ରକ ରାଜୁଲି ବିନ୍ଧା ଗାଁରେ ଏସ୍ଏଚ୍ଜି ଗ୍ରୁପର ଜୁଲମ ସହି ନ ପାରି ଆତ୍ମହତ୍ୟା କରିଥିଲେ ଲୋନ୍ ନେଇଥିବା ଜଣେ ଚାଷୀ। ସାହୁକାର ଭୂମିକାରେ ଏସ୍ଏଚ୍ଜିର ଏହି ଜୁଲମକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଆମକୁ ମଧ୍ୟ ଏସ୍ଏଚ୍ଜି ସ୍ତରରେ ଏସବୁକୁ ପହଞ୍ଚେଇବାର ଥିଲା, କେମିତି ଆଚାର ତିଆରି କରିହେବ କେମିତି, ସେସବୁ କରାଗଲା ନାହିଁ। କୁଟୀର ଶିଳ୍ପକୁ ଆମେ ସ୍ୱତନ୍ତ୍ର ଭାବରେ ନଷ୍ଟ କରିବା ପାଇଁ ଆମର ଯୋଜନା ଚାଲିଲା। ତ ସେମାନେ ଯେମାନେ ଯେତେବେଳେ ସୁଧରେ ଆଣୁଛନ୍ତି ପଇସା, ସୁଧ ତ କେଉଁଥିରୁ ଦେବେ? ତେଣୁ ତାଙ୍କୁ ଏଇଟା ଗୋଟେ ଇଜି ଗେନ୍ ହେଇଯାଇଛି, ଇଜି ମନି, କେମିତି ଆମେ ଏଇଟାକୁ ଲଗେଇବୁ ଏବଂ ତାକୁ ଆମେ ବ୍ୟାଙ୍କକୁ ସୁଝିବୁ ଆଉ କିଛି ପଇସା ଆମ ଆର୍ଥିକ ବିକାଶରେ ଲଗେଇବୁ। ଏଇଟା ଗୋଟେ ମହିଳାମାନଙ୍କ ଭିତରେ ଯେହେତୁ ଆମର ସରକାର ଉଦ୍ୟମ କଲେ ନାହିଁ, ରାଜ୍ୟ ସରକାର ଏହା ପାଇଁ ଯତ୍ନବାନ ହେଲେନି, ତେଣୁ ବାଧ୍ୟ ହେଇକି ସେମାନେ ଏ କାମ କରୁଛନ୍ତି। ଆବସଲ୍ୟୁଟଲି ଟଙ୍କାର ଏଇଟା ମିସ୍ୟୁଟିଲାଇଜେସନ୍ ହେଉଛି ଏବଂ ଏଥିରେ ସେଇ ମହିଳାକୁ ମୁଁ ଯେତିକି ଦୋଷ ନ ଦେବି, ସେ ମହିଳାକୁ ଯେଉଁମାନେ ଯାହାଙ୍କ ପ୍ରରୋଚନାରେ ଏସବୁ କାମ ହେଉଛି ସେଥିରେ ଗୋଟେ ଯେଉଁ କହନ୍ତି ଗୋଟେ ରାକେଟ୍ ଥିଲା ପରିକା ଲାଗୁଛି ଏବଂ ସେ ମହିଳା ଯେଉଁଟା ପାଇଁ ସେ ଟଙ୍କା ଆସୁଛି ସେଇ ତାହାର ଏକ୍ଜାକ୍ଟ କାମରେ ଲାଗିପାରୁନି, ସେ ମହିଳାଙ୍କର କୌଣସି ଉନ୍ନତି ହେଉନି। ମିଶନ ଶକ୍ତିର ଗାଇଡ୍ଲାଇନ୍ ଅନୁସାରେ ଏସ୍ଏଚ୍ଜି ଗ୍ରୁପ କାହାକୁ ଲୋନ୍ ଦେଇପାରିବେ ନାହିଁ। ତେବେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଦେଇ ଘରେ ତାଲା ପକାଇ ଜୁଲମ କରିବା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସର ନିରବତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଣପୁରରୁ କାହ୍ନୁଚରଣ ବେହେରା ଓ ସତ୍ୟରୂପା ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।